ସୁକ୍ତ ପ୍ରଶାନ୍ତ ଆପଣ ମଧ୍ୟ ଦେଖୁଥିବେ ଯେମିତି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଦେଶର କୌଣସି ଏଜେନ୍ସି ଧମକ ଦିଅନ୍ତିନି, ଖାସ କରିକି ଫୋନ୍ରେ ଆସେ ଯେ ଆପଣ KYC ଅପଡେଟ୍ କରିନିଅନ୍ତୁ ନହେଲେ ଆପଣଙ୍କ ଆକାଉଣ୍ଟ ବନ୍ଦ ହୋଇଯିବ, ଏଇଭଳି ଧମକ ବାରମ୍ବାର ଆସେ। କିନ୍ତୁ ପ୍ରଧାନମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଆଜି ଯେ ଦେଶର କୌଣସି ଏଜେନ୍ସି ବି ଏଭଳି ଧମକ ଦିଅନ୍ତି ନାହିଁ, ତେଣୁ ଏଥିରୁ ନିହାତି ସମସ୍ତେ ଜାଣିବା ଦରକାର ଏବଂ ଟିକେ ସଚେତନ ହେବା ନିହାତି ଦରକାର। ହଁ ଦେଖନ୍ତୁ, ନିଶ୍ଚୟ ଆଗରୁ ବି କେତେ ଥର ପ୍ରଧାନମନ୍ତ୍ରୀ ମନ୍ କି ବାତ୍ କରିଥିଲେ, କିନ୍ତୁ ଫାର୍ଷ୍ଟ ଟାଇମ୍ ସେ ଏଇ ଉପରେ ସାଇବର ଉପରେ ବା ଡିଜିଟାଲ ଆରେଷ୍ଟ ଉପରେ କହିଲେ, କାହିଁକି ନା ବର୍ତ୍ତମାନ ପୁରା ଏକ୍ସେସ ହେଇଗଲାଣି। ମାନେ ବିଲକୁଲ ଦେଖନ୍ତୁ, ଆଗରୁ ସାର୍ ଯେନ୍ ମାରିକ ସାର୍ କହୁଥିଲେ, ତାଙ୍କ ବେଳେ କଣ ହଉଥିଲା ନା, ଗୋଟେ ମୁଁ ବ୍ୟାଙ୍କ ମ୍ୟାନେଜର କହୁଛି, ମୁଁ ଗୋଟେ କଣ ଗୋଟେ ଡେବିଟ କାର୍ଡ ର ନମ୍ବରଟା ଦିଅ, ଓଟିପି ଦିଅ, ଏମିତି କହିକି 5,000 6,000 10,000 ମାନେ ହଜାରରେ ଟ୍ରାଞ୍ଜାକ୍ସନ ମାନେ ହଜାରରେ ଟଙ୍କାରେ ଫ୍ରଡ୍ ହଉଥିଲା। ବର୍ତ୍ତମାନ କଣ ହେଲାଣି, ଲକ୍ଷରେ ଯାଉଛି। ଯିଏ ବି ଧର କୋଟି ମାନେ କୋଟି ଯିଏ ଯିଏ ଯାହାର ଫ୍ରଡ୍ ହଉଛି, ତାକୁ ଯଦି ପଚାରୁଛୁ ଆମେ କେତେ ଗଲା, ସେ କହୁଛି 4, 5 ଲକ୍ଷ, 10 ଲକ୍ଷ, 80 ଲକ୍ଷ ଯାଏ ବି ଆମର ଏଠି ଓଡ଼ିଶାରେ ହେଇଯାଇଛି ଏଭଳିଆ ଫ୍ରଡ୍, ଜଣ ଜଣଙ୍କଠୁ ଯାଉଛି ପଇସା। ସେଥିପାଇଁ ଏବେ ସାଇବର ଫ୍ରଡ୍ ଯୋଉ ହଉଛି ପୁରା ମାନେ କାହାକୁ ହଉଛି, ଯାହାର ପଇସା ବାଲା, ଯୋଉମାନେ ଶିକ୍ଷିତ ଉଚ୍ଚ ଶିକ୍ଷିତ ସେମାନଙ୍କର ହଉଛି, ଆଉ ତାଙ୍କର ପୁରା ଯେତିକି ମାନେ ଯେତିକି ସଞ୍ଚୟ କରିଛନ୍ତି କଷ୍ଟ ଉପାର୍ଜିତ ଧନ ପୁରା ଥରେ ଥରେ କରେ ପଳଉଛି ଏଇଭଳିଆ ଡିଜିଟାଲ ଆରେଷ୍ଟ ହଉ, କିମ୍ବା ମାନେ ଆପଣ ଗୋଟେ ଅଛି ଟେଲିଗ୍ରାମ ଆପ୍ରେ, ମାନେ ଗୋଟେ ୟୁଟ୍ୟୁବ କୁ ଲିଙ୍କ କୁ ଆପଣ ଲାଇକ୍ କରନ୍ତୁ, ଏଇଭଳିଆ ଏବେ ମୋଷ୍ଟ ଏଇ ଏଇ ପ୍ରକାର ହିଁ ଚାଲିଛି। ଗୋଟେ ଚାଲିଛି ଡିଜିଟାଲ ଆରେଷ୍ଟ ଚାଲିଛି, ଆଉ ଗୋଟେ କାମ ଦଉଛନ୍ତି ଆପଣ, ଗୋଟେ ଗୋଟେ ବହୁତ ଇଜି କାମ, ଆପଣ ୟୁଟ୍ୟୁବରେ ଲାଇକ୍ କରନ୍ତୁ କହିବେ, ତାପରେ ଗୋଟେ ଟେଲିଗ୍ରାମ ଗ୍ରୁପ କୁ ଡାକିବେ, ସିଏ ଗୋଟେ 2 ପ୍ରକାର ଫ୍ରଡ୍। ଏ ଫ୍ରଡ୍ ରେ ଯୋଉ ଏତେ ଟଙ୍କା ଯାଉଛି, ଆଉ ଟଙ୍କା ବି ଯାଉଛି କଣ ହଉଛି ନା, ସେ ଟଙ୍କା ଗୁଡା ଯାଉଛି ଚାଇନା ଆଉ ପାକିସ୍ତାନ, ସିଏ ଯେତେବେଳେ ସେଠିକି ପଇସା ଯାଉଛି, ଆମ ପଇସା ଗୁଡା ସେ କଣ ହଉଛି ନା, ଆଉ ଥରେ ଟେରରିଷ୍ଟ କୁ ସେମାନେ ଫଣ୍ଡିଂ କରୁଛନ୍ତି। ସେଥିପାଇଁ ଏତେ କନ୍ସର୍ନ ହେଲା ବୋଲି ପ୍ରଧାନମନ୍ତ୍ରୀ ଶେଷରେ ମନ୍ କି ବାତ୍ ରେ ବି ଜିନିଷ କହିଲେ, ଏବେ ବହୁତ ମାନେ ପୁରା ଏକ୍ସଟ୍ରିମ ଷ୍ଟେଜ କୁ ଗଲାଣି, ଆଉ ସେଥିପାଇଁ ଆମେ ଆର ସଲ୍ୟୁସନ ଯେହେତୁ ଆୱେରନେସ, ଆମେ ଆୱେର ହବା ଦରକାର, ଆମେ ଜାଣିବା ଦରକାର ଯେ ଏଇଭଳିଆ ଫ୍ରଡ୍ ହଉଛି। ଯିଏ ଫୋନ କରୁଛନ୍ତି ଆପଣଙ୍କୁ, ଯେ ମୁଁ CBI ରୁ କହୁଛି, କଷ୍ଟମ ରୁ କହୁଛି, ପୋଲିସ ରୁ କହୁଛି, ସେ ଏଜେନ୍ସି ମାନେ ଆଜି ବି ଯେମିତି ପ୍ରଧାନମନ୍ତ୍ରୀ କହୁଥିଲେ, କୋଉ ଏଜେନ୍ସି ବାଲା ଆପଣଙ୍କୁ ଡରାନ୍ତିନି କି ପଇସା ମାଗନ୍ତିନି, ଯଦି ପଇସା ବି ମାଗୁଛନ୍ତି ସିଏ ପୁଣି ପର୍ସନାଲ ଆକାଉଣ୍ଟ ରେ ମାଗୁଛନ୍ତି, ଲୋକ କେମିତି ଦେଇ ଦଉଛନ୍ତି ସେଗୁଡା। ସେଥିପାଇଁ ଆମକୁ ଯେପର୍ଯ୍ୟନ୍ତ ଆମେ ଗୋଟେ ଆୱେର ନ ହବା, ତାହେଲେ ଏଇଭଳିଆ ସାଇବର ଫ୍ରଡ୍ ରେ ଫସୁଥିବା, ଆମେ ଯଦି ନ ଜାଣିବା ଯେ ଡିଜିଟାଲ ଆରେଷ୍ଟ କଣ, କିଏ ଡିଜିଟାଲ ଆରେଷ୍ଟ ସାର୍ କଣ ନା, ଗୋଟେ ଫୋନ ଆସିବ ଆପଣଙ୍କୁ ଯେ ଆପଣଙ୍କର ଗୋଟେ କୁଆଡେ ଗୋଟେ ପାର୍ସଲଟେ ପଠଉଥିଲେ, ସେ ପାର୍ସଲରେ ଡ୍ରଗ୍ସ ବାହାରିଲା, ଇଲିଗାଲ ପାସପୋର୍ଟ କିଛି ବାହାରିଲା, ନହେଲେ ଏହା କହିବେ ଯେ ଆପଣଙ୍କର ଗୋଟେ କିଏ ଆପଣଙ୍କ ନାଁରେ କିଏ ଗୋଟେ ସିମ୍ ନେଇକି ମନି ଲଣ୍ଡ୍ରିଂ କେସ୍ କରିଦେଇଛି, ଆଉ ଗୋଟେ କହିବେ ବି ଆପଣଙ୍କ ନାଁରେ କିଏ ଗୋଟେ ଗାଡି ନେଇଛି, ସେ ଗାଡି ଜଣଙ୍କୁ ମଡେଇ ଦେଇଛି, ସେ ତାର ଡେଥ ହେଇଯାଇଛି, ଏମିତି ସବୁ ବିଭିନ୍ନ ପ୍ରକାର ଡରେଇବେ। ନହେଲେ ଆପଣଙ୍କ ପିଲା କୋଉ ପ୍ରଥମେ ପଚାରିବେ, ପୁଅ ଝିଅ କିଏ ଘରେ ଅଛନ୍ତି କି ବାହାରେ ଅଛନ୍ତି, ଯଦି କହିବେ ଆପଣଙ୍କର ସେ ପୁଅ କାହାକୁ ପୁଅ କିଡନାପ ହେଇଯାଇଛି, ଏମିତି ସବୁ ବିଭିନ୍ନ ପ୍ରକାର ଷ୍ଟୋରି କହୁଛନ୍ତି, ସବୁ ମିଛ କଥା। କିନ୍ତୁ ଆମେ ଯୋଉ ଜେନେରାଲ ନଲେଜ ୟୁଜ କରୁନାହାନ୍ତି, ଟିକେ ସଙ୍ଗେ ସଙ୍ଗେ ଯୋଉ ଆମେ ଷ୍ଟେପ ନେଇ ଯାଉଛନ୍ତି, ସେ ଜିନିଷଟା ବି ପ୍ରାଇମ ମିନିଷ୍ଟର କହିଲେ ଟିକେ ରୁହନ୍ତୁ, ଭାବନ୍ତୁ, ଭାବିଲା ପରେ କାହା ସହିତ କଥାବାର୍ତ୍ତା ହୁଅନ୍ତୁ, ତାପରେ ଷ୍ଟେପ୍ସ ନେବେ। ଆମେ ଯେହେତୁ ଇନଷ୍ଟାଣ୍ଟଲି ଷ୍ଟେପ୍ ନେଇ ଯାଉଛନ୍ତି, ପଇସା ତାକୁ ଦେଇ ଦଉଛନ୍ତି, କିମ୍ବା ଆପଣ ଇଏ କଣ କରୁଛନ୍ତି, ସିଏ ଯାହା କହୁଛନ୍ତି, ଧରନ୍ତୁ ସେ କହୁଛନ୍ତି 3-4 ଘଣ୍ଟା ପୁରା କଥା ହୁଅ ଆମ ସହିତ, ହ୍ୱାଟ୍ସଆପ୍ ରେ କଥା ହୁଅ ଅର୍ ସ୍କାଇପ୍ ରେ କଥା ହୁଅ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।